जुहार नुआखाई एक्सप्रेस संगे मुई अनुराधा खबर मिल करमा मुखिया खबर विरोधी दल नेता सांघातिक अभियोग मते जीवन नु मारबा के हेचे प्लान संबलपुर सर्किट हाउस ने जय नारायण को आक्रमण लगी रही थिला चेष्टा बीजेपी आड़ दिया जाइथिबार मामला रुजुने कला पुलिस आईन श्रृंखला प्रसंगति राज्य सरकार को बीजेपी प्रभारी अटाक कहले सरकार विरोध ने आवाज काढ़ले हेउचे हत्या नवदास प्रसंगति बीजेडी सरकार को घेरले पुरंदेश्वरी गोपाल जल्दी पागल केन्ता चाकरी रे थिला रिभल्वर काई जे दिया जाइथिला करिचन प्रश्न अंधविश्वास अंधा गली मनुष सब सत्का लगे मना कले गाँ लुके बासन धमक ने डरिकिना जंगले सब फिकला बापा 24 घंटा परे स्वेच्छासेवी संगठन कले सब सत्कार बहुचर्चित सॉफ्टवेयर इंजीनियर श्वेता मृत्यु मामला बॉयफ्रेंड सौम्यजित महापात्र गिरफ सौम्यकर विरोध ने लगला 306 दफा आज तांको कोर्ट चलान करवा चंद्रशेखरपुर थाना पुलिस भुवनेश्वर शैलेश्री बिहानु अगस्त 2022 ने मिली श्वेतांकर झुलवा अवस्था ने मलाधी आवास केलेंकारी जायट माइट पॉलीथिन घरे कटुचे लोकंकर जीवन लाच नहीं देले घर नहीं मिलुथवार अभियोग योजनार कार्यकारिता उपरे उठला प्रश्न आरु भिजिलांस जाले आरआई 5000 टंका लाच नेबार बिलके माड़ी बयला भिजिलांस कुचिंदा ब्लॉक गोछरार आरआई सत्यनारायण कोड़ी जमी इनक्वायरी लागि नेउथिले 5000 टंका लाच आयमा पूरा खबर के विरोधी दल नेता जयनारायण मिश्रंकर सांघातिक अभियोग मते जीवन नु मारबा के प्लान हिचे संबलपुर सर्किट हाउस ने जयनारायण को आक्रमण लागि रहितला चेष्टा आईन हाथ के नहीं थिले शासक दल रो कर्मी माने सर्किट हाउस ने भंगारुजा करथिले तार संगे पुलिस संगे धस्ताधस्ती करथिले बिजेडी कर्मी पुलिस पाखे गोइंदा संस्था नहीं कि केतेबेले कौन हबो एटा एक सुपरिकल्पित षडयंत्र जदि षडयंत्र हेइ न थांता जणे पुलिस कर्मचारी थांता जणे जदि मो मोर निजर घर को फेरी न थांती ताहेले कौन हेइ थांता कौन अवस्था हेइ थांता मु तो भावुछि मते जीवन रे मारि देबार गोटे षडयंत्र चालछि राज्य रे आईनी श्रृंखला विपर्यस्त हो जाइछि अराजकता व्यापी जाइछि भारतीय जनता पार्टी लगातार भाव रे आर प्रतिवाद करुछि विरोधी दल रे नेता गत काली जो भली भाव रे पुलिस प्रशासन माध्यम रे जो अपमानित करा जाइछि एवं ये तो सीधा सड़क भाव रे प्रमाणित करुछि पुलिस प्रशासन ये कौन बिजु जनता दल रो ये जो भली भाव रे महिला पुलिस ग्रुप है कि जाए एफआईआर दबा ये कौन तांकर महिला विन की राज्यर विरोधी दल रो नेता जतो बले पीएसओ को प्रत्याहार करुचंती राज्य पुलिस प्रशासन लोग कौनसी अधिकारी तांको सहित कथा हेबे नै डीजी पुलिस कथा हेबे नै डीआईजी कथा हेबे नै एसपी संबलपुर कथा हेबे नै ये कौन चाहुचंती ओडिशा प्रशासन कौन पुलिस प्रशासन ये बिजु जनता दल पार्टी रही जाइछि कि सर्किट हाउस रे बिजु जनता दल संबलपुर रो कार्यकर्ता माने कर्मी माने पसी भतोड़ बड़ करिसेंति तांको मारणात्मक आक्रमण करिया पई उद्यम करिसेंति काहे कि विरोधी रो स्वर को चापिबा पई विधानसभा तो चलोइ दउन विरोधी दल नेतांकर कंठरोध करिबा पई कौन चाहुछ तांकू कौन कहुछ हत्या करी तांकू विजयपुर निर्वाचन बेले जो भली भाव रे तांकू केस देलो ताकू सारा ओडिशा जानी छन संबलपुर जिला रे सरकारी अधिकारी मन प्रति रे बारंबार ए टाइप रे घटना होउछि जो की काली भी हई छी और यहार ऊपर
भलो तदंत करी के सुपरविजन करी के लीगल वे में कार्यानुष्ठान ग्रहण करिवार अच्छी यहाँ को दाबी करिवा पाई से माने मुझे मेमोरेंडम दे जितनी बहुत जानकारी अच्छी अब पर्यंत ये घटना रे थाना रे गोटे मामला रुजू हो और हमें को अन्य कंप्लेंट से भी गोटे एलिगेशन रिसीव होती किंतु 154 सीआरपीसी के तहत गोटे घटना उपर जो फर्स्ट इनफर्मेशन रिसीव होती ऑलरेडी सेटा को केस रजिस्टर होती ना नाई नहीं किना विरोधी दल नेता धमक देले अरूप पट्टनायक बीजेडी नेता पूर्वतन आईपीएस अरूप पट्टनायक खुला धमक गलाकालीर घटना के नहीं किना भरपूर सभा ने धमक देचन अरूप ये जेन लोक आमर बागी लोक हाते नहीं पड़ी नहीं हेले तांकर अवस्था काण हेती था से निजे जानिचन मुई यूनिफर्म रे नाइन आमर हाते पड़े अवस्था काण हेबा बोली धमक देचन अरूप ରାଇଜନେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକିନା ବିଜେପିର ହାଲ୍ଲା ବୋଲ ରାଜ୍ୟ ସରକାରଙ୍କ ବିରୋଧରେ ଦଳ ଆଡୁ ରଣହୁଙ୍କାର ଦିଆଯାଇଛି ଆଇଜବେଲ ରାଜଧାନୀ ଭୁବନେଶ୍ୱର ସଙ୍ଗେ ରାଇଜର ଭିନ୍ ଭିନ୍ ଜାଗାରେ ଦଳ ଆଡୁ ଆନ୍ଦୋଳନ କରାଯାଇଛି ଓଡ଼ିଶାରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକିନା ମୁଖିଆ ବିରୋଧୀ ଦଳ ବିଜେପି ହାଲ୍ଲା ବୋଲ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ବାଟବଣା ହୋଇଥିବା ତଦନ୍ତ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ଆଇଥିବାର ପ୍ରତାରଣା ଆର୍ ସେକ୍ସ ରାକେଟ୍ ଚଲାବାର ଅଭିଯୋଗ ବାଲେଶ୍ୱରରେ ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ବାଗି ଭିନ୍ ଭିନ୍ ଘଟଣାକେ ନେଇକିନା ଆନ୍ଦୋଳନ କରିଛେ ଦଳ ଆଇନ ଶୃଙ୍ଖଳା ସ୍ଥିତିକେ ସୁଧୁରାବାର ଲାଗି ଫେଲ୍ ହୋଇଛନ୍ ରାଜ୍ୟ ସରକାର ସେଥିଲାଗି ନିଜର ପଦନ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଉନ୍ ବୋଲି ଦାବି କରିଛେ ବିଜେପି ତେଣୁ ବିଧାନସଭା ପୂର୍ବରୁ ନବ ଦାସଙ୍କ ଭଳି ଜଣେ ଯେଉଁ ବରିଷ୍ଠ ନେତାଙ୍କୁ ଯେଉଁ ସ୍ପଷ୍ଟ ଦିବା ଲୋକରେ ହତ୍ୟାକାଣ୍ଡ ହୋଇଛି ଏବଂ ଏଥିରେ ବିଜୁ ଜନତା ଦଳର ଲୋକମାନେ ହିଁ ଦାୟୀ ତାଙ୍କର ଯେଉଁ ବଡ଼ ନେତାମାନେ ଅଛନ୍ତି ସେମାନଙ୍କର ପ୍ରରୋଚନାରେ ଏହି ହତ୍ୟାକାଣ୍ଡ ହୋଇଛି ତେଣୁ ତାକୁ ଲୁଚାଇବା ପାଇଁ ସେମାନେ ଅପୋଜିସନ ଲିଡରଙ୍କୁ ଅପୋଜିସନକୁ ଜାଣିଶୁଣି ଏକ ପ୍ରାୟୋଜିତ ଭାବରେ ପୂର୍ବ ପ୍ରସ୍ତୁତି ଅନୁସାରେ ତାଙ୍କୁ ପୋଲିସ ଦ୍ୱାରା ଆକ୍ରମଣ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ବସିଛନ୍ତି ପୂରାପୁରି ଭାବରେ ଇଏ ହେଉଛି ବିଜୁ ଜନତା ଦଳର ସୋଚି ସନ୍ଧି ରାଜନୀତି ଯେଉଁଥିରେ ଏଠି ପୋଲିସକୁ ବିଜୁ ଜନତା ଦଳର ଗୁଣ୍ଡା କରାଯାଇଛି ଯେଉଁ ଗୁଣ୍ଡା ହେଇଛି ସେ ବର୍ତ୍ତମାନ ଲୋକମାନଙ୍କୁ ମାରିବାକୁ ଆରମ୍ଭ କରିଛି ତେଣୁ ଆଜି ଏଠି ଆମେ ବସିଛୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି କରୁଛୁ ଏଠି ରାଜ୍ୟର ରାଜ୍ୟପାଳଙ୍କୁ ଇଏ ସରକାରକୁ ତୁରନ୍ତ ବରଖାସ୍ତ କରିବା ଦରକାର ପୋଲିସ ଆକ୍ରମଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ତେଣୁ ଇଏ ସରକାରକୁ ତିଳେ ମାତ୍ର ବରଦାସ୍ତ କରାଯିବ ନାହିଁ ଏବଂ ଏଠି ତାମିଲ ଶାସନ ଚାଲିଛି ଓଡ଼ିଆ ଶାସନ କରୁନାହାନ୍ତି କେବଳ ମୁଖ୍ୟମନ୍ତ୍ରୀ ନାମକୁ ମାତ୍ର ତେଣୁ ଇଏ ସରକାରକୁ ବରଖାସ୍ତ କରିବା ପାଇଁ ଆଜି ରାଜ୍ୟପାଳଙ୍କ ସମ୍ମୁଖରେ ଆଜି ଧାରଣା ଗଣଧାରଣା ଆଇଜ ବି ବଞ୍ଚିଛେ ଅନ୍ଧବିଶ୍ୱାସ ସମାଜ ଯେତେ ଆଗକେ ଯାଉଛେ ତାର ସଙ୍ଗେ ଅନ୍ଧବିଶ୍ୱାସ ବିଲ୍ ପାଦକେ ପାଦ ମିଶେଇକିନା ଚାଲିଛେ ପାକ୍ ପଡ଼ୋଶୀର ବାସନ ଧମକକେ ଡରିକିନା ନିଜର ମୁନୁଷ୍ପଣିଆକେ ପାସରି ଦେଇଛେ ଗୋଟେ ବାପା ଯେନ୍ ଝିକେ କାଖେ ଧରିକିନା ଖୁଇ ପିଇକି ବଡ଼ କରିଥିଲା ତାର ମଲାଦିକେ ଜଙ୍ଗଲ ଭିତରେ ଫିକି ଦେଇଛେ ଦେଖୁନି ରିପୋର୍ଟ ଅନ୍ଧବିଶ୍ୱାସର ଅନ୍ଧା ଗଲିଥି ମୁନୁଷ ସବ୍ ସତ୍କା ଲାଗି ମନା କଲେ ଗାଁ ଲୋକେ ବାସନ ଧମକକେ ଡରିକିନା ଜଙ୍ଗଲେ ସବ୍ ଫିକିଲା ବାପା ଚବିଶ ଘଣ୍ଟା ପରେ ସ୍ୱେଚ୍ଛାସେବୀ ସଂଗଠନ କଲେ ସବ୍ ସତ୍କାର ସମାଜ କେତେ ଆଗକେ ଗଲାନ ହେଲେ ଆଇଜ ବି କେତେ ଜାଗା ନେଇ ଅନ୍ଧବିଶ୍ୱାସକେ ଜାବଡ଼ିକିନା ଧରିଛନ୍ ଲୋକମାନେ ପାକ୍ ପଡ଼ୋଶୀର ବାସନ ଧମକକେ ଡରିକିନା ନିଜର ମୁନୁଷ୍ପନିଆକେ ପାସରି ଦେଇଛେ ଗୋଟେ ବାପା ଯେନ୍ ଝିକେ କାଖେ ଧରିକିନା ଖୁଆଇ ପିଇକି ବଡ଼ କରିଥିଲା ତାର ମଲାଦିକେ ଜଙ୍ଗଲ ଭିତରେ ଫିକି ଦେଇଛେ ଏନ୍ତା ଗୋଟେ ଅଭାବନୀୟ ଘଟଣା ଦେଖବାକେ ମିଳିଛେ ସୁବର୍ଣ୍ଣପୁର ଜିଲ୍ଲା ତର୍ଭା ଅଞ୍ଚଳରେ ଘଟଣା ଥିଲା କିଛି ଏନ୍ତା ସୁବର୍ଣ୍ଣପୁର ଜିଲ୍ଲା ତର୍ଭା ଥାନା ବର୍ଜର ଗାଁ ରାଜେନ୍ଦ୍ର ଦୁଆରୀଙ୍କର ଝିଅ ସଂଯୁକ୍ତାକର ପାଟିଥି ଘା ହୋଇଥିଲା ପରିବାର ଲୋକେ ସଂଯୁକ୍ତାକର ଟ୍ରିଟମେଣ୍ଟ କରୁଥିଲେ ବିଲ୍ ଶେଷକେ ସଂଯୁକ୍ତାକର ମରଣ ହେଲା ହେଲେ ସଂଯୁକ୍ତାଙ୍କୁ ମାତା ହେବାର ଗୁଜବ ଲାଗି ଶବ ସତ୍କାର କରବାକେ କିଏ ନେଇ ଆଇଲେ ନିଜ ଦୁଇ ପୁତ୍ରାଙ୍କର ସାହାଯ୍ୟ ଝିର ମଲାଦି କେ ଜଙ୍ଗଲେ ଫିକି ଥିଲା ବାପା ଝିଅର ଟୁଣେ ଟିକେ ବାହାରିକିରି ଖାଇ ନେଇ ପାରୁଥିଲି ଯେ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଫେରାଲୁ ସେକେଣ୍ଡ ଫେର ପାରେ ନେଇଥିଲୁ
ପ୍ରାଇଭେଟ୍ ଦେଖାଲୁ, ତାପରେ ଆସିକରି ଘରେ ନେବ ବୋଇଲେ ପଲେଇ ଆସିଲୁ, ତାପରେ ହେତ୍କି ଘରେ ଗନି ଗୁଡ଼ିଆ କର ଟିକେ ଏଇଟା ମା ବାହାରିଛନ୍ ବୋଲି କହିଲେ, ତାପରେ ଆମେ ଫେରିବି ଦୁଇ ଚାରି ଦିନ ରଖି ଗୁନି ଗୁଣିଆ ପକେଇକରି ନେଇକରି ହରିହର ନର୍ସିଂ ହୋମ୍ରେ ପକାଲୁ, ସେନ ଆସିଲୁ ଆଉ ରଖିଥିଲୁ, ଆଇ କଟକ ନେବାର ଲାଗି ଚାହୁଁଥିଲୁ ଇସ୍ପାଟ କଲେ। ଗାଁ ଲୋକ ଆମ ସବୁ ମାସ ମା ବାହାରିଲେ ବୋଲିକରି କିଏ ନି ଆସନ୍ ପାଖେ ଆଜ୍ଞା, କିଏ ଦେଖିବି ନି ଆସି ଦେଖିବି ନି ଆସି ନିଜେ ନିଜେ ଆମେ ନେଇକରି ମଲାଦୀ ଫିକବାର ପ୍ରାୟ 24 ଘଣ୍ଟା ପରେ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଆଇ ଶବ ସତ୍କାର କରିଛନ୍। ତାର ବାପା ସମାଜର ବାସନ ହେବେ ବୋଲିକରି ଡରେ, ଲୋକଙ୍କୁ ଗାଁର ସମସ୍ତଙ୍କୁ ଗୁହାରି କଲା ଯେ ଚାଲୁନ୍ ମୋତେ ସହଯୋଗ କରୁନ୍ ବୋଲିକରି, ଗାଁ ଲୋକ କିଏ ପାକ୍କେ ନେଇ ଆସିଲେ, ସେଟା ଗୋଟେ ଭାଇରସ୍ ବୋଲିକରି ଡରିକରି କିଏ ପାକ୍କେ ନେଇ ଆସିଲେ, ଆର୍ ସେ ତାର ବାପା ଯାଇକରି ଏକଲା ନେଇକରି ଜଙ୍ଗଲ ଭିତରେ ତାକୁ ଫୋପାଡ଼ି ଦେଲା। ତାର ବାପାକେ କଥା ହେଲୁ, ତାର ବାପା ବି କହିଲା ଆପଣ ଯାହା କରୁଛନ୍ କରୁନ୍ ଏଇଟା କରୁନ୍, ଆମେ ପୁଲିସ ଇନଫର୍ମେସନ୍ କଲୁ, ପୁଲିସର ସହାୟତାରେ ଆମେ ମିଶିକରି ସେନର ଗୋଟେ ଶିଶିର ପଣ୍ଡା ବୋଲିକରି ଗୋଟେ ଲୋକାଲ ସମାଜସେବୀ ତାର ଥ୍ରୁରୁ ଆମେ ଆଣିକରି ବଲାଙ୍ଗୀରରେ ସସମ୍ମାନରେ ତାଙ୍କେ ଶବ ସଂସ୍କାର କଲୁ। ଆଇଜିବି ବଞ୍ଚିଛେ ଅନ୍ଧବିଶ୍ୱାସ, ସମାଜ ଯେତେ ଆଗକେ ଯାଉଛେ ତାର ସଙ୍ଗେ ଅନ୍ଧବିଶ୍ୱାସ ବିଲ୍ ପାଦ ମିଶେଇକି ଚାଲୁଛେ, କେବେ ଏହି କଥା ସମାଜ ବୁଝବା। ସୁବର୍ଣ୍ଣପୁରନୁ କ୍ୟାମେରା ପର୍ସନ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଆଗକେ ବି ଖବର ଦେଖମା, ଏବେ ସମୟ ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ଉତରୁ ସ୍ୱାଗତ, ଖବରକେ ଫିର୍ମା। ବହୁତ ଚର୍ଚ୍ଚିତ ସଫ୍ଟୱେର୍ ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ମୃତ୍ୟୁ ମାମଲା, ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରକେ ସମ୍ବଲପୁର ଘରୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୁଲିସ। ସୌମ୍ୟଜିତକୁ ସମ୍ବଲପୁରରୁ ଗିରଫ କରିକିନା ଚନ୍ଦ୍ରଶେଖରପୁର ଥାନାରେ ପୁଲିସ ରଖିଛି, ଆଇଏସ୍ ତାଙ୍କୁ କୋର୍ଟ ଚାଲାଣ କରାଯିବା। ସୌମ୍ୟଜିତଙ୍କର ବିରୋଧରେ ଲାଗିଛି 306 ଦଫା। ତଦନ୍ତରୁ ମିଳିଥିବା ତଥ୍ୟ ହିସାବରେ ଶ୍ୱେତା ସୌମ୍ୟଜିତଙ୍କର ଭିତରେ ପ୍ରେମ ସମ୍ପର୍କ ଥିଲା, ଦୁଇ ଜଣ ଲିଭିନ୍ରେ ରହୁଥିଲେ। ଶ୍ୱେତା ସୌମ୍ୟଙ୍କୁ ବିହା ହେବାକୁ ଚାହୁଁଥିଲେ କିନ୍ତୁ ସୌମ୍ୟ ରାଜି ନେଇଥାଏ। ଅଗଷ୍ଟ 2022 ଶୈଳେଶ୍ରୀ ବିହାର ଘରୁ ଶ୍ୱେତା ଉତ୍କଳ କୁମାରୀଙ୍କ ଝୁଲବା ଅବସ୍ଥାରେ ମଲାଦୀ ଉଦ୍ଧାର କରିଥିଲା ପୁଲିସ। ଘଟଣାରେ ଶ୍ୱେତାଙ୍କର ବାପା ମା ଆର୍ ଭାଇ ଆଣିଥିଲେ ହତ୍ୟା ଅଭିଯୋଗ, ପରେ ପୁଲିସ ଏହି ମାମଲା ଛାନଭିନ୍ କରିଥିଲା। ବାହାଘର ପ୍ରସ୍ତାବ ପାଇଁ ମଧ୍ୟ ସେମାନେ ତାଙ୍କ ଘର ପର୍ଯ୍ୟନ୍ତ ନେଇକି ଯାଇଥିଲେ, ଯେଉଁଥିପାଇଁ କି ଶ୍ୱେତାଙ୍କର ବାପା ତାଙ୍କ ସୌମ୍ୟଜିତ ବାପା ମାଆଙ୍କୁ ମଧ୍ୟ ଆଲେଜ୍ କରିଥିଲେ, କିନ୍ତୁ ସେମାନଙ୍କର କୌଣସି ଇନଭଲ୍ଭମେଣ୍ଟ ନାହିଁ। ପିଓରଲି ଏମାନେ ଯେହେତୁ ଗ୍ରନପ୍ ଥିଲେ, ଏମାନେ ମିଶି ଗୋଟେ ଜାଗାରେ ସର୍ଭିସ୍ କରୁଥିଲେ, ଏମାନେ ମିଳିମିଶି ସବୁ ରହୁଥିଲେ, ଏମାନଙ୍କ ବନ୍ଧୁତା ଅତି ନିବିଡ଼ ଥିଲା ଏବଂ ଯେଉଁଥିପାଇଁ କି ଶ୍ୱେତା ତାଙ୍କୁ ବାହା ନ ହୋଇପାରି ନିଜକୁ ନିଜେ ସେ ଗୋଟେ ପ୍ରଚେଷ୍ଟାୟିତ ହେଇ ସୁଇସାଇଡ଼ କରିଛନ୍ତି। ଆସୁରାନ୍ସ ଦେଇଛନ୍ତି ମୁଁ ବାହା ହେବି ବୋଲି କହି, ଏବଂ ସେମାନଙ୍କ ସହିତ ସବୁ ପ୍ରକାର ସମ୍ପର୍କ ରହିଛି, ଦୁଇ ଜଣଙ୍କ ମଧ୍ୟରେ ରହିଥିଲା, ଯେଉଁଥି ଆଶା କରିକି ଶ୍ୱେତା ଭାବୁଥିଲା ମୁଁ ଆକୁ ଜୀବନସାଥୀ କରିବି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସମୟରେ ଇଏ ତାକୁ ମନା କରିଦେଇଛନ୍ତି ବାହାଘର ହେବା ପାଇଁ, ତୋ ଇଚ୍ଛା ତୁ ଯାହା କରୁଛୁ କରେ ଏଇ ଟାଇପ୍ର ଯେଉଁ କହିଛନ୍ତି, ଯାହା ଆମେ ଅଡ଼ିଓ ଗୁଡ଼ାକ ଆମେ ଦେଖୁ ଶୁଣୁଥିଲୁ, ସେ ଆଧାରରେ ସେ ତାକୁ ନିଜକୁ ନିଜେ ଫିଲ୍ କରିଛି ଏବଂ ସୁଇସାଇଡ଼ କରିଛି। ନିଶ୍ଚିତ ଭାବରେ ଏଭିଡେନ୍ସ ଅଛି, ତେଣୁକରି ତାକୁ ଆମେ ଆରେଷ୍ଟ କରିକି କରିବା। କେନ୍ଦ୍ର ସରକାର ଗରିବ ଦିନ ମଜୁରିଆ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବା ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ହେଲେ ବ୍ଲକ ଅଧିକାରୀଙ୍କର ଖାମଖିଆଲି ନୀତି ଲାଗି ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍। ଗାଁ ଗାଁରେ ଆବାସକେ ନେଇକିନା ବଢ଼ୁଛେ ଲୋକଙ୍କର ଅସନ୍ତୋଷ, ତାଲିକାନୁ ବାଦ ପଡ଼ୁଛନ୍ ଯୋଗ୍ୟ ହିତାଧିକାରୀ। ଦେଖମା ଏ ରିପୋର୍ଟ। କାର୍ଯ୍ୟକାରିତା ଉପରେ ଉଠିଲା ପ୍ରଶ୍ନ, ଫେର ଆବାସ କେ ଯୋଗ୍ୟ ବାଦ ଅଯୋଗ୍ୟ ସାମିତ, ଘାଇ ଦେଖୁନ ଇ ଘର ମାନକେ ଝାଇଟ ମାଇଟ ପଲିଥିନ ଘରେ କେନ୍ତା ଲୋକଙ୍କର ଜୀବନ କଟୁଛେ। ଧର୍ମଗଡ଼ ବ୍ଲକ ସଦର ମହାକୁମା ଠାନୁ ମାତ୍ର 5 କିଲୋମିଟର ଦୂରେ ଅଛେ ଖିଲ୍ପା ଗ୍ରାମ ପଞ୍ଚାୟତର କୁଟରୁ ଗାଁ। ଇନ ରହେସନ୍ ଧୋବ୍ଲେ ମାଝି ଆର୍ ନୀଲ ମାଝିଙ୍କର ପରିବାର। ଗଲା 20 ବର୍ଷର ହେବା ଇମାନେ ଏନ୍ତା ଦୟନୀୟ ଅବସ୍ଥାଟି ଦିନ କାଟୁଛନ୍।
ଘର ଖଣେକ ଲାଗି ବାର ବାର ପଞ୍ଚାୟତ ଠାନୁ ବ୍ଲକ ତକ ନର୍ଦୁଥିଲେ ବି କିଏ ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍। ଖାଲି ଏତିକି ନାଇଁ, ସେ ଲାଞ୍ଚ ଦେଲେ ଆବାସ ଘର ଦେଉଥିବାର ଅଭିଯୋଗ କରିଛନ୍ ଲୋକମାନେ। ସିଆଡ଼େ ବାବଦନେ ପଚରାବାନୁ ଆଇବା ଟାର୍ଗେଟରେ ଘର ଯୋଗାଇ ଦିଆଯିବା ବୋଲି କହିଛନ୍ ଧର୍ମଗଡ଼ ବିଡ଼ିଓ। ବିଡ଼ିଓ ପାଖେ ଗଲେ କି ତହସିଲଦାର ପାଖେ ଗଲେ ଦରଖାସ୍ତ କଲେ ଦେଲେ ଖାଲି ପଲିଥିନ୍ ଖାଲି ଜରି ମିଳୁଛେ ନା, ଏମାନେ ଘର ବି ନାଇଁ ମିଳିବାର ଆଜି। ଇ ରାୟପୁର ଧରମଗଡ଼ ଯେନ୍ ରାସ୍ତା ଅଛି NH 130 ଲକ୍ କରିବି ଆର ଆନ୍ଦୋଳନରେ ମୁଇଁ ହେଣ୍ଡିକ୍ୟାପ୍ ଲୋକ ଆର ମୁଁ ଲକ୍ କରିକରି ବସ୍ବି। ଘର ରହିଲା ଲୋକମାନଙ୍କେ ଦୁଇ ତାର ତିନିଟା ଘର ଦଉଛେ, ଆମକେ ହେନ୍ତି କୁରିଆ ନା ଘର ଦେବାର ନି କିଛୁ ନି, କେତେ ଅବସ୍ଥା କେନ୍ତା ଲୋକକେ ଘର ଦେବାର ଯେ ଦୁଇଟା ତିନିଟା ସଲାପ ଘର ରହିଲା ଲୋକକେ ଦଉଛେ, ତାର ତାର ଉପରେ ଘର ମନ ଦଉଛେ, ଆମକେ ଦେବାର ନି କି କିଛୁ ନି। ଆପଣ ଯେନ୍ଟା କହୁଛନ୍ 20-25 ବର୍ଷ ହେଇକି ସେଟା ଇନକ୍ୱାରି କରା ହବ, ଆର ଯଦି ଫ୍ୟୁଚରରେ ଆମର ଟାର୍ଗେଟ ଏଗେନ୍ ଆସେ, ଟାର୍ଗେଟ ଆସିଲେ ଆମେ ଯଦି ଆପଣଙ୍କ ହିସାବରେ ଯଦି ଇଲିଜିବୁଲ ରହେ ତ ଆମେ ତାଙ୍କେ ସାମିଲ କରିକିରି ଆମେ ଘର ଯୋଗାବାର ଲାଗି ବ୍ୟବସ୍ଥା କରୁ। ସିଆଡ଼େ କଳାହାଣ୍ଡି ଜିଲ୍ଲା କାଲାମୁଣ୍ଡା ବ୍ଲକ ଟେର୍ଚାପଲା ଗାଁରେ ବି ହିତାଧିକାରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ହେରଫେର ଲାଗି ଆବାସ ତାଲିକାନୁ ବାଦ ପଡ଼ିଛନ୍ ଯୋଗ୍ୟ ହିତାଧିକାରୀ, ଯାହା ଲାଗି ଏବେ ବି ଭଙ୍ଗା ଦଦରା ଘରେ ଆମର ଜୀବନ କଟୁଥିବାର ଅଭିଯୋଗ କରିଛନ୍। ତାଲିକାନେ ହେରଫେର ଅଭିଯୋଗ ନେଇକି ସରପଞ୍ଚ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲାପାଳ ଏନ୍ତାକି ମୁଖ୍ୟମନ୍ତ୍ରୀ ତକ ସମକେ ଚିଠି ଲେଖିଛନ୍। ହେଲେ ବି ତାଲିକାନେ ଯୋଗ୍ୟ ହିତାଧିକାରୀଙ୍କ ଠାନୁ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଅଇତକା। ହଁ ଆଜ୍ଞା, ଘରେ ଆସିଥିଲା ଆଜ୍ଞା, ଆମେ ପଇସା ନେଇ ଆମ ଘର ମାନେ କାଢ଼ିଦେଲେ ସବୁ ଲିଷ୍ଟରେ। ଆମର ସିରିଏଲ ନମ୍ବର ଜୁରାଟ ଗ୍ରାମ ପଞ୍ଚାୟତ 101-176 ନମ୍ବର ଥିଲା, ବର୍ତ୍ତମାନ 51 ପ୍ରତି କଟାଗଲା, 51 କରି 126 କରାଗଲା, ସେନେ ଆମର ନାଁ ସବୁ ପୁଚି ହେଇଗଲା। ଏଇଟା ପ୍ରକୃତିରେ ସତ କଥା, କର୍ଲାମୁଣ୍ଡା ବ୍ଲକରେ ବହୁତ ଆବାସ ଯୋଜନା ଦୁର୍ନୀତି ହେଇଛେ। ଯେନ୍ମାନେ ସରକାରୀ ଚାକିରି କରୁଛନ୍ ତାଙ୍କର ବାପାର ନାଁରେ ଇନ୍ଦିରା ଆବାସ ଦିଆହେଇଛେ, ତାଙ୍କର ମାଆ ନାଁରେ ବିଜୁ ପକ୍କା ଘର ଦିଆହେଇଛେ, ଯେନ୍ମାନଙ୍କର ତାଲିକାର ନାଁ ଅଛି ତାଙ୍କେ ନେଇକରି ସେଟାକେ ଅନ୍ୟ ଲୋକେ ଦିଆହେଇଛେ। ଆମେ ଜିଲ୍ଲା ପରିଷଦ ବୈଠକରେ ବି କଥା କହୁଛେ, ମୋର ପାଖେ ପ୍ରୁଫ୍ ଅଛି, ଆପଣମାନେ ଚାହିଁବେ ବୋଲେ ସବୁ କପି ଆପଣ ନେଇପାରିବେ। ଯୋଗ୍ୟ ବଦଲେ ଅଯୋଗ୍ୟ ପାଉଛନ୍ ଆବାସ, ଆର୍ କେତେ ଦିନ ଏନ୍ତା ଦୁର୍ନୀତିର ଶିକାର ହେବେ ଆବାସ ହିତାଧିକାରୀ, କେବେ ବନ୍ଦ ହେବା ଆବାସ କେଳେଙ୍କାରୀ। କଳାହାଣ୍ଡି ଧର୍ମଗଡ଼ନୁ ଚନ୍ଦ୍ରଧ୍ୱଜ ଲହଜଲ ଆର୍ ନର୍ଲାନୁ ଶୁଭମ ରୋହିଳାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଆଗ୍କେ ବି ଖବର ଦେଖମା, ଏବେ ସମୟ ଆର୍ ଗୋଟେ ବ୍ରେକ୍ର। ବ୍ରେକ୍ ଉତ୍ତରୁ ସ୍ୱାଗତ, ଖବରକେ ଫିର୍ମା। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ କରିକିନା ଟଙ୍କା ଫେରାବା ଦାବି ନେଇ ତହସିଲ କାର୍ଯ୍ୟାଳୟ ଖେଳେ କ୍ଷତିଗ୍ରସ୍ତ ଜମାକାରୀ। ସୁବର୍ଣ୍ଣପୁର ଜିଲ୍ଲା ସଦର ତହସିଲଦାରଙ୍କୁ ଏନେଇକି ଗୋଟେ ଦାବିପତ୍ର ଦିଆଯାଇଛି। ରାୟ ସରକାର ଚିଟ୍ଫଣ୍ଡ କମ୍ପାନୀମାନଙ୍କୁ ପ୍ରୋତ୍ସାହିତ କରିକିନା ଆମକେ ଲୁଟ୍ କରିଛନ୍ ବୋଲି ସେମାନେ ଅଭିଯୋଗ କରିଛନ୍। ତାକେ ନେଇକିନା କ୍ଷତିଗ୍ରସ୍ତ ଜମାକାରୀମାନେ ବାର ବାର ଦାବି ଆପତ୍ତି କରୁଥିଲେ ବି କେହି ଶୁଣୁ ନେଇଥିବାର ଅଭିଯୋଗ ହେଇଛି। ଜଲ୍ଦି କ୍ଷତି ଟଙ୍କା ଫେରାବାକେ ସେମାନେ ଦାବି କରିଛନ୍। ଏନେଇକି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଛନ୍। ଆଜି ଚିଟ୍ଫଣ୍ଡ କମ୍ପାନୀ ଓଡ଼ିଶା ସରକାର ଡାକିଦେଲା 390 କମ୍ପାନୀ ଆମର ଓଡ଼ିଶାକେ, ଏବଂ ଆମ ସମସ୍ତଙ୍କ ଠାନୁ ଜମା ନିଆ ହେଇଛେ, ପ୍ରତି ପରିବାରରୁ ଜମା ନିଆ ହେଇଛେ। ସେ ପଇସା ନେଲା ପରେ ଆର୍ ଆମର ପଇସା ନାଇଁ ଫେରାବାର, ଟର୍ମ ସରିଗଲାନ, ତାର ସମୟ ସରିଗଲାନ, ଏବଂ ସବୁ ଦେଖୁଛୁ ଅନୁଧ୍ୟାନ କଲୁ ଯେ ସବୁ ପଇସା ପତ୍ର ଯେତେ ସବୁ ନେତା ମନ୍ତ୍ରୀମାନେ ରଖିଛନ୍। ଭିଜିଲାନ୍ସ ଚାଲେ ଆର୍ଆଇ 5000 ଟଙ୍କା ଲାଞ୍ଚ ନେଉଥିବାର ବେଳେ ମାଡ଼ି ବହିଲା ଭିଜିଲାନ୍ସ। କୁଚିଣ୍ଡା ବ୍ଲକ ଗୋଚରାର ଆର୍ଆଇ ସତ୍ୟନାରାୟଣ କୋଡ଼ି ଜମି ଇନକ୍ୱାରି ଲାଗି ଗୁରୁଆ ଗାଁର ଖତୁ କିଷାନଙ୍କ ଠାନୁ 5000 ଟଙ୍କା ଲାଞ୍ଚ ନେଉଥିବାର ବେଳେ ଧରିଛି ଭିଜିଲାନ୍ସ। ଗୋଚରା ସରକାରୀ କାର୍ଯ୍ୟାଳୟ ସଙ୍ଗେ କୁଚିଣ୍ଡାର ଭଡ଼ାଘରେ ସମ୍ବଲପୁର ଭିଜିଲାନ୍ସ ଦ୍ୱାରା ରେଡ୍ ଚାଲିଛି। ଫେର ଥରେ ବନ ବିଭାଗକେ ସଫଳତା, ଶାଗୁଆନ ପଟା ଜବତ ସଙ୍ଗେ ଜଣେ ଗିରଫ ହୋଇଛି। ଖଡ଼ିଆଲ ବନଖଣ୍ଡ ଅଧିକାରୀ ସୁଶୀଲ କୁମାର ତ୍ରିପାଠୀ ଆର୍ ସିନାପାଲି ବନ ବିଭାଗ କର୍ମଚାରୀ ପେଟ୍ରୋଲିଂ କରବାର ସମୟରେ କିର୍କିଟାଠାନେ ବାଇକ୍ ଥି ଶାଗୁଆନ ପଟା ନେଇକିନା ଯାଉଥିବା ଜଣେ ଯୁବକକୁ ଅଟକ ରଖିକିନା ସିନାପାଲି ରେଞ୍ଜକେ ଅଣାଯାଇଥିଲା। ଗୋଟେ ବାଇକ୍ ଜବତ ସଙ୍ଗେ ତିନିଖଣ୍ଡ ଶାଗୁଆନ ପଟା ଜବତ ହୋଇଛି। ଯୁବକକେ ଗିରଫ କରିକିନା କୋର୍ଟ ଚାଲାଣ କରବାର ସଙ୍ଗେ ସିନାପାଲି ରେଞ୍ଜ ଅଞ୍ଚଳରେ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ନେଇକିନା ସିନାପାଲି ରେଞ୍ଜର ମୁରାରୀ ପ୍ରସାଦ ପଣ୍ଡା ସୂଚନା ଦେଇଛନ୍। ମାନ୍ୟବର ବନଖଣ୍ଡ ଅଧିକାରୀ ଖଡ଼ିଆଳଙ୍କ ସହିତ ସିନାପାଲି ବନାଞ୍ଚଳର ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ସମୟରେ ଏକ କେସ୍ ଦୃତ ହୋଇଥିଲା। ଏଥିରେ ଗୋଟେ ମୋଟରସାଇକେଲ,
ଓ କିଛି ଶାଗୁଆନ ପଟା ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 10,000 ଟଙ୍କା ହେବ। ଆକୁ ଅନର ସେକ୍ସନ ଅନର ରୁଲ 21 ଅଫ ଓଟିଟି ରୁଲ୍ସ ଆମେ କୋର୍ଟ ଫୋରଆଲ କରିବୁ। ନୂଆଖାଇ ଏକ୍ସପ୍ରେସ୍ କେ ଇନ ରକମା ରହୁଛନ୍ତି ଜୁହାର।